ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାଗଚି ପଞ୍ଚାୟତର ବିଲେଇସାହି ଗାଁ, ଯେଉଁଠି ଲୋକେ ବିଚ୍ଛିନ୍ନାଞ୍ଚଳର ଜୀବନ ଜିଉଁଛନ୍ତି। ଆଜି ପର୍ଯ୍ୟନ୍ତ ଗାଁକୁ ପୋଲ ଖଣ୍ଡେ ନାହିଁ କି ରାସ୍ତା ଖଣ୍ଡେ ନାହିଁ। ମୌଳିକ ସୁବିଧାରୁ ସବୁ ଆମେ ବଞ୍ଚିତ। ଆମର MLA ଆସିଥିଲେ, ସରପଞ୍ଚ ବି ଆସିଥିଲେ, ଖାଲି ସାନ୍ତ୍ୱନା ଦେଇ ଦେଉଛନ୍ତି। ଆମେ ସବୁ ଜାଗା ବୁଲି ସାରିଲୁଣି, କିନ୍ତୁ କେହି ଶୁଣୁନାହାନ୍ତି। ଯେତେବେଳେ ପେସେଣ୍ଟ ହେଇଯାଏ, ଖଟିଆରେ ବୋହିକି ନାଳ ପାରି କରାଯାଏ, ଆମ ରାସ୍ତା କାହିଁକି ହେଇପାରୁନି? ଏଇଟା ହେଉଛି ଆମର ନିହାତି ଦରକାର। ଆଜି କରିଦେବୁ, କାଲି କରିଦେବୁ, ଆମର ସବୁ ହେଇଗଲା, କିନ୍ତୁ କିଛି ନାହିଁ। ନାହିଁ ପାଣିର ସୁବିଧା, ନାହିଁ ଲାଇନ୍ର ସୁବିଧା, ନାହିଁ ଏମିତି ଗୋଟେ ନଳକୂଅର କି କୌଣସି ଗୋଟେ କୂଅର ବି ସୁବିଧା ନାହିଁ। ଆମେ ଅନୁରୋଧ କରିକିନା କହୁଛୁ, ତମେ ପୁଲିଆଟିଏ ରାସ୍ତାଟିଏ ଆମକୁ କରିଦିଅ। ଆଠମଲ୍ଲିକ ବିଲେଇ ସାହିର ବିଚ୍ଛିନ୍ନାଞ୍ଚଳ ଜୀବନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେଇ ସାହିରୁ ଏଥର ଜବାବ ମାଗୁଛି ଓଡ଼ିଶା। May 4 ଶନିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।